ଗୋଟିଏ ଜଙ୍ଗଲରେ ଶେରସିଂ ନାମକ ସିଂହଟେ ରହୁଥିଲା। ସିଏ ବହୁତ ବୁଢ଼ା ହୋଇଯାଇ। ମୁଁ ତ ବହୁତ ବୁଢ଼ା ହୋଇଗଲାଣି। ଏବେ ମୋର ଏଇ ଜଙ୍ଗଲକୁ କିଏ ସମ୍ଭାଳିବ? ମୋତେ ଲାଗୁଛି ମୁଁ ଆଉ ଅଧିକ ଦିନ ବଞ୍ଚିବିନି। ସେଥିପାଇଁ ମୋତେ ଏ ଜଙ୍ଗଲରେ ଗୋଟେ ନୂଆ ରାଜାଙ୍କୁ ବାଛିବାକୁ ପଡ଼ିବ। ମୁଁ ଯାଉଛି ସେଇ ଜଙ୍ଗଲ ବାହାରେ ଥିବା ପୁରୁଣା ତ୍ରିକାଳଦର୍ଶୀ ବାବାଙ୍କ ପାଖକୁ ଯିବି। ଏମିତି କହିଦେଇ ଶେରସିଂ ଜଙ୍ଗଲ ବାହାରେ ଥିବା ବାବାଙ୍କ ପାଖକୁ ଚାଲିଲା। ସିଏ ଯାଇ ବାବାଙ୍କ ପାଖରେ ପହଞ୍ଚି ବାବାଙ୍କୁ କହୁଛି, ବାବା ପ୍ରଣାମ। ବାବା, ଆପଣ ତ ସବୁ ଜାଣିଥିବେ, ମୁଁ କ'ଣ ଆପଣଙ୍କୁ କହିବି? ଆପଣ ତ ଜାଣିଥିବେ ମୋ ଦେହ ଆଉ ଭଲ ରହୁନି। ମୁଁ ଏବେ ଅଧିକ ଦିନ ବଞ୍ଚି ପାରିବିନି। ଆପଣ କିଛି ଗୋଟେ କରନ୍ତୁ। ଏ ଜଙ୍ଗଲରେ କାହାକୁ ଗୋଟେ ମୁଁ ନୂଆ ରାଜା ନ କଲେ ମୋ ଆତ୍ମାକୁ ଶାନ୍ତି ମିଳିବନି ବାବା। ଶେରସିଂ, ମୁଁ କେତେ ବହୁତ ରାଜା ଦେଖିଛି। ତମ ଭଳି କେବେ ହେଲେ କୋଉ ରାଜାକୁ ମୁଁ ଦେଖିନି। ତମେ ଗୋଟେ ଏମିତି ଗୋଟେ କ'ଣ ଭାବୁଛି ଯୋଉଥିରେ କେବଳ ତମେ ଜାଣିଥିବ। ତମ କହିବା ଅନୁସାରେ ତମେ ବୁଦ୍ଧି ଲଗେଇ କାହା ଗୋଟେ ରାଜା କର। ତମ ବିନା ତ ଆଉ ଏ ଜଙ୍ଗଲକୁ ଭଲ ରାଜା ମିଳିବେନି। ବାବା, ମୁଁ କ'ଣ କରିବି? ତମେ ମୋତେ ଗୋଟେ କିଛି ଉପାୟ ଦିଅ। ମୋ ମୁଣ୍ଡରେ ତ କିଛି ଉପାୟ ନାହିଁ। ତମେ ଚିନ୍ତା କରନି, ତମେ ଗୋଟେ ପ୍ରତିଯୋଗିତା କର। ଯଦି ସେ ପ୍ରତିଯୋଗିତାରେ କିଏ ଜିତିବ ତାହେଲେ ତମେ ତାକୁ ରାଜା କରିବ। ହେଲା, ଏବେ ତମେ ଯାଅ, ମୋର ଧ୍ୟାନ ସେପଟେ ପୁଣି ଡେରି ହେଇଯିବ। ଶେରସିଂ, ତମେ କ'ଣ ବୁଝିଲଟି ସବୁ? ଏମିତି ସବୁ ବାବାଙ୍କ ପାଖରୁ କଥା ଶୁଣି ଶେରସିଂ ଜଙ୍ଗଲ ଆଡ଼କୁ ଯାଉଥିଲା। ଏମିତି କିଛି ବାଟ ଯିବା ପରେ ସେ ହାତୀକୁ ଦେଖିଲା। ହାତୀ ଭାଇ, ମୁଁ ଆଉ ଏ ଜଙ୍ଗଲ ସମ୍ଭାଳି ପାରିବିନି। ସେଥିପାଇଁ ମୁଁ ଗୋଟେ ପ୍ରତିଯୋଗିତା କରୁଛି। ସେ ପ୍ରତିଯୋଗିତାରେ ଯିଏ ଜିତିବ ସିଏ ହିଁ ରାଜା ହବ। ଜାଣୁଛ ତ ମୋ ଦେହ ବହୁତ ଖରାପ ଅଛି। ତମେ ଯାଇ ଜଙ୍ଗଲରେ ଏକଥା ସମସ୍ତଙ୍କୁ କହିଦିଅ। ସିଂହ ମହାରାଜଙ୍କର ଜୟ ହେଉ। ମହାରାଜ, ଆମ ଜଙ୍ଗଲରେ ତ କେବଳ ବିଲୁଆ ଆଉ ହେଟା ବାଘ, ଗଧ କେବଳ ଚାଲାକ। ଆପଣ ଏଇ 3 ଜଣଙ୍କ ଭିତରୁ ଯାହାକୁ ହେଲେ ଗୋଟେ ରାଜା କରନ୍ତୁ। ମୁଁ ଯାଇ ଆଜି ସମସ୍ତଙ୍କୁ କହିଦଉଛି ଆପଣ କାଲି ଗୋଟେ ପ୍ରତିଯୋଗିତା ରଖିଛନ୍ତି। ହେଲା ମହାରାଜ, ମୁଁ କହିଦେବି ଏବେ ଯାଇକି। ଆପଣ ଚିନ୍ତା କିଛି କରନ୍ତୁନି। ତମେ ମନେ କି କହିବ ହାତୀ ଭାଇ? ମୋର ସେପଟେ ପୁଣି କେତେ କାମ ଅଛି। ମୁଁ ମୋ ଗୁମ୍ଫାକୁ ଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ। ମୁଁ ଏବେ ଯାଇ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କୁ କହିଦେବି। ଆପଣ ଏବେ ନିର୍ଦ୍ୱନ୍ଦରେ ଯାଆନ୍ତୁ। ଏମିତି କଥାବାର୍ତ୍ତା ସରି ସିଂହ ତାର ଗୁମ୍ଫାକୁ ଚାଲିଗଲା। ହାତୀ ମଧ୍ୟ ଆସି ହେଟା ପାଖରେ ପହଞ୍ଚି ହେଟା ବାଘକୁ କହୁ, ହୋ ହେଟା ଭାଇ, ତମେ ଜାଣିଛଟି କାଲି ସିଂହ ମହାରାଜ ଗୋଟେ ପ୍ରତିଯୋଗିତା କରିବେ। ସେଇ ପ୍ରତିଯୋଗିତାରେ ଯିଏ ଜିତିବ ସିଏ ଜଙ୍ଗଲରେ ରାଜା ହବ। ମୁଁ ଯାଉଠି ସେପଟେ ପୁଣି ଗଧ ଆଉ ବିଲୁଆକୁ କହିଦେବି। ହଁ ହଁ ହାତୀ ଭାଇ, ତମେ କିଛି ବ୍ୟସ୍ତ ହୁଅନି। କାଲି ସକାଳେ ହେବା କ୍ଷଣି ମୁଁ ଯାଇ ଜଙ୍ଗଲରେ ପହଞ୍ଚିଯିବି। ଏବେ ତମେ ଯାଇ ଅନ୍ୟ ପଶୁପକ୍ଷୀମାନଙ୍କୁ କହିଦିଅ। ଏମିତି ସବୁ କଥା ହେଟା ବାଘକୁ କହି ହାତୀ ଏବେ ଗଧ ପାଖରେ ଯାଇ ପହଞ୍ଚି ଯାଇଛି। ଗଧ ଭାଇ, କାଲି ସକାଳେ ତମେ ଆଉ ହେଟା ବାଘ ଆଉ ବିଲୁଆ ଭାଇଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହବ। ଯିଏ ଜିତିବ ସିଏ ଜଙ୍ଗଲରେ ଜିତିବ। ତମେ ମନେକି ଯିବ? ହଁ, ସତ କହୁଛ? ତାହେଲେ ବ୍ୟସ୍ତ ହୁଅନି, କେବଳ ମୁଁ ତ ପ୍ରତିଯୋଗିତାରେ ଜିତିବି ଆଉ। ହାତୀ ଗଧକୁ ସବୁ କଥା କହିଦେଇ ସେଠାରୁ ଚାଲି ଆସିଲା ବିଲୁଆ ପାଖକୁ। ବିଲୁଆ ଭାଇ, ତମେ ଜାଣିଛ କି ନାହିଁ? କାଲି ସକାଳେ ଗୋଟେ ପ୍ରତିଯୋଗିତା ହବ। ସେ ପ୍ରତିଯୋଗିତାରେ ଯିଏ ଜିତିବ ସିଏ ଜଙ୍ଗଲର ରାଜା ହବ। ହାତୀ ଭାଇ, ତମେ କି କଥା କହୁଛ? ଆମ ସିଂହ ମହାରାଜ ଥାଉ ଥାଉ କ'ଣ ଏ ଜଙ୍ଗଲରେ କିଏ ରାଜା ହେଇପାରିବ? ତାଙ୍କର ବୋଧେ ଦେହ ପା ଭଲ ନାହିଁ। ମୁଁ ତାଙ୍କ ପାଖକୁ ଯାଉଛି। ସେଠିକି ଗଲେ ସବୁ କଥା ଜଣା ପଡିବ। ତମ ପାଖରେ କିଛି କଥା ନାହିଁ। ହାତୀଠୁ ଏମିତି କଥା ଶୁଣି ବିଲୁଆ ଆଜି ସିଂହ ମହାରାଜଙ୍କ ପାଖକୁ ଚାଲିଲା। ମହାରାଜାଙ୍କର ଜୟ ହେଉ। ମହାରାଜ, ମୁଁ କ'ଣ ଶୁଣିଲି ଆପଣ ରାଜପଦବୀ ଛାଡ଼ି ଦଉଛନ୍ତି? ଆପଣଙ୍କର କିଛି ଅସୁବିଧା ହେଇଛି କି? ଆପଣ ମତେ ଖୋଲିକି କୁହନ୍ତୁ, ନହେଲେ ଅସୁବିଧା ଆମେ କେମିତି ଜାଣିବୁ? ଧନ୍ୟବାଦ ବିଲୁଆ, ଧନ୍ୟବାଦ।
ଗୋଟେ ରାଜାର ଧର୍ମ ହଉଛି ପ୍ରଜାଙ୍କର ଦୁଃଖ ସୁଖ ବୁଝିବା। ମୁଁ ତ ତମକୁ ଏଇ ଗୋଟାକ ପରୀକ୍ଷା କରୁଥିଲି। କାଲି ସକାଳେ ଏ ଜଙ୍ଗଲର ତମକୁ ମୁଁ ରାଜା ଭାବରେ ଘୋଷଣା କରିବି। ରାତି ପାହି ସକାଳ ହେଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ କାଳି ପାହାଡ଼ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ପ୍ରଜାମାନେ, ମୁଁ ଗୋଟେ ନୂଆ ରାଜାଙ୍କୁ ଆଜି ଅଭିଷେକ କରୁଛି। ସେ ରାଜା ନାମ ହଉଛନ୍ତି ବିଲୁଆ। ମୁଁ ତାଙ୍କୁ କାଲି ପରୀକ୍ଷା କରୁଥିଲି। ସେ ପରୀକ୍ଷାରେ ବିଜୟ ହୋଇଛନ୍ତି। ତମର ଦୁଃଖ ସୁଖ ଏବେ ସବୁ ଆସି ବିଲୁଆଙ୍କୁ କହି। ବିଲୁଆ ଭାଇ, ତମେ ଜାଣିଛ ମୋର ଭାରି ଇଚ୍ଛା ହଉଛି ସେଇ ପାହାଡ ଉପରକୁ ଯିବାକୁ, ଏଇ ଜଙ୍ଗଲଟାକୁ ଟିକେ ଉପରକୁ ଯାଇକି ଦେଖିବାକୁ। ଏଥିରେ ଅସୁବିଧା କ'ଣ ଅଛି? ତୋର ଯଦି ଇଚ୍ଛା ହଉଛି ତାହେଲେ ତୁ ପାହାଡ଼ ଉପରକୁ ଯାଉନୁ। ତୁ ଏମିତି ବି ତ ଜୋରେ ଦୌଡ଼ି ପାରୁ। ହେଲେ ବିଲୁଆ ଭାଇ, ମୁଁ ଏତେ ବାଟ କେମିତି ଯିବି? ମୋ ଗୋଡ଼ ହାତ ତ ଦର୍ଜ ହେଇଯିବ। ତମେ କ'ଣ କେତେବେଳେ ସେ ପାହାଡ ଉପରକୁ ଯାଇଛ? ହଁ ହଁ, ମୁଁ ସବୁଦିନ ପାହାଡ଼ ଉପରକୁ ଶିକାର ଖୋଜିବାକୁ ଯାଏ। ଯୋଉଠି ଶିକାର ମିଳିଗଲା ମୁଁ ସେଇଠି ମୋ ବସାକୁ ଆସିହେରି ଆଉ। କାଲି ସକାଳେ ତମେ ମତେ ତମ ସାଙ୍ଗରେ ପାହାଡ ଉପରକୁ ନବ? ହଁ ହଁ, ତତେ ନେବିନି କାହିଁକି? ତୁ ମୋ ସାଙ୍ଗେ ଗଲେ ମୁଁ ତତେ ନିଶ୍ଚିନ୍ତ ନେବି। ହେଲେ ହଁ ଯେ, ମତେ ଯୋଉଠି ଶିକାର ମିଳିଯିବ ମୁଁ ସେଇଠୁ ଚାଲି ଆସିବି। ତାପରେ ତୁ ସେଇଠୁ ପାହାଡ଼ ଉପରକୁ ଯିବୁ ଆଉ। ତାହେଲେ ତୁ କାଲି ମୋ ସାଙ୍ଗରେ ସକାଳେ ଯିବୁ ପାହାଡ଼ ଉପରକୁ। କ'ଣ କହୁଛୁ? ହଁ ହଁ, କାଲି ସକାଳେ ମୁଁ ଯେମିତି ହେଲେ ତମ ସାଙ୍ଗରେ ପାହାଡ ଉପରକୁ ଯିବି। ତା ପରଦିନ ସକାଳୁ ଦୁଇ ଜଣ ଯାକ ମିଶି ପାହାଡ଼ ଉପରକୁ ଚାଲିଲେ। ଏମିତି କିଛି ବାଟ ଚାଲିବା ପରେ ଠେକୁଆ ଆଜି ଚାଲି ଚାଲି